ତୁମେ ଯେତେ ଅଧିକ ମାଗିବ ସେତେ ଅଧିକ ଅସନ୍ତୋଷ ପାଇବ। କାହିଁକି ନା ମନର ଭୋକ କେବେ ତୃପ୍ତ ହୁଏ ନାହିଁ। ଆଜି ଟଙ୍କା ମାଗିବ, କାଲି ଆହୁରି ଅଧିକ ଟଙ୍କା ମାଗିବାକୁ ଇଚ୍ଛା ହେବ। ଆଜି ସମ୍ମାନ ମାଗିବ, କାଲି ଆହୁରି ଅଧିକ ସମ୍ମାନ ମାଗିବାକୁ ଇଚ୍ଛା ହେବ। ଆଉ ଏହି ଚକ୍ର କେବେ ଶେଷ ହେବ ନାହିଁ। ତୁମେ ମାଗୁଛ କାହିଁକି? କାରଣ ତୁମେ ପରିଶ୍ରମ କରିବାକୁ ଚାହୁଁନ। ସମାଜକୁ ମାଗୁଛ, ମୋତେ ଇଜ୍ଜତ ଦିଅ। ଲୋକମାନଙ୍କୁ ମାଗୁଛ, ମୋତେ ପ୍ରେମ ଆଉ ଭଲ ପାଇବା ଦିଅ। କିନ୍ତୁ ଜୀବନର ନିୟମ ସ୍ପଷ୍ଟ ଅଛି। ଯିଏ ମାଗେ ସିଏ ନିର୍ଭରଶୀଳ ରହେ ଏବଂ ଯିଏ କର୍ମ କରେ ସିଏ ସ୍ୱାଧୀନ ରହେ। ତୁମେ ଭଗବାନଙ୍କୁ ମାଗୁଛ, ମୋତେ ଏଇଟା ଦେଇଦିଅ, ମୋତେ ସେଇଟା ଦେଇଦିଅ। ଆରେ ଭାଇ, ଭଗବାନଙ୍କୁ କ'ଣ ତୁମେ ଦୋକାନୀ ବୋଲି ଭାବୁଛ କି? ସେ ଠେଲା ଗାଡ଼ି ଧରି ଠିଆ ହେଇଛନ୍ତି ଆଉ ତୁମେ କହୁଛ ପ୍ରଭୁ ମୋତେ ଏଇଟା ଦିଅ, ପ୍ରଭୁ ମୋତେ ସେଇଟା ଦିଅ। ନମସ୍କାର, ଜୟ ଜଗନ୍ନାଥ। ମଣିଷ ଜନ୍ମରୁ ହିଁ ମାଗିବା ଆରମ୍ଭ କରିଥାଏ। ଶିଶୁ ଜନ୍ମ ହେବା ମାତ୍ରେ ସେ କାନ୍ଦି କାନ୍ଦି ତାର ମାଆକୁ କ୍ଷୀର ମାଗିଥାଏ। ତାପରେ ଯୁବକ ଅବସ୍ଥାରେ ସେ ଚାକିରି ମାଗେ, ପ୍ରେମ ମାଗେ। ତାପରେ ବୃଦ୍ଧା ଅବସ୍ଥାରେ ସ୍ୱାସ୍ଥ୍ୟ, ଶାନ୍ତି ଆଉ ଟିକେ ସାହାରା ମାଗିଥାଏ। ଦେଖିବାକୁ ଗଲେ ଗୋଟିଏ ମଣିଷ ମାଗି ମାଗି ହିଁ ନିଜର ପୁରା ଜୀବନ ବିତେଇ ଦିଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ମାଗିବା ପରେ କ'ଣ ସତରେ ମିଳିଲା? ନା ଯାହା ମିଳିଲା ତାହା କେବଳ କ୍ଷଣିକ ପାଇଁ ଥିଲା। ତୁମେ ଯେତେ ଅଧିକ ମାଗିବ ସେତେ ଅଧିକ ଅସନ୍ତୋଷ ପାଇବ। କାହିଁକି ନା ମନର ଭୋକ କେବେ ତୃପ୍ତ ହୁଏ ନାହିଁ। ଆଜି ଟଙ୍କା ମାଗିବ, କାଲି ଆହୁରି ଅଧିକ ଟଙ୍କା ମାଗିବାକୁ ଇଚ୍ଛା ହେବ। ଆଜି ସମ୍ମାନ ମାଗିବ, କାଲି ଆହୁରି ଅଧିକ ସମ୍ମାନ ମାଗିବାକୁ ଇଚ୍ଛା ହେବ। ଆଉ ଏହି ଚକ୍ର କେବେ ଶେଷ ହେବ ନାହିଁ। ପ୍ରକୃତ ଖୁସି ସେତେବେଳେ ହୁଏ ଯେତେବେଳେ ମାଗିବା ଶେଷ ହୁଏ। ଯେତେବେଳେ ତୁମେ କୁହ ମୁଁ ଆଉ କିଛି ଚାହେଁ ନାହିଁ, ମୋ ପାଖରେ ଯାହା ଅଛି ତାହା ହିଁ ମୋ ପାଇଁ ଯଥେଷ୍ଟ। ଆଉ ସେଇଠାରେ ହିଁ ଶାନ୍ତିର ଜନ୍ମ ହୁଏ। ତୁମେ ମାଗୁଛ କାହିଁକି? କାରଣ ତୁମେ ପରିଶ୍ରମ କରିବାକୁ ଚାହୁଁନ। ଭଗବାନଙ୍କୁ ମାଗୁଛ, ସମସ୍ୟାର ସମାଧାନ କରିଦିଅ। ସମାଜକୁ ମାଗୁଛ, ମୋତେ ଇଜ୍ଜତ ଦିଅ। ଲୋକମାନଙ୍କୁ ମାଗୁଛ, ମୋତେ ପ୍ରେମ ଆଉ ଭଲ ପାଇବା ଦିଅ। କିନ୍ତୁ ଜୀବନର ନିୟମ ସ୍ପଷ୍ଟ ଅଛି। ଯିଏ ମାଗେ ସିଏ ନିର୍ଭରଶୀଳ ରହେ ଏବଂ ଯିଏ କର୍ମ କରେ ସିଏ ସ୍ୱାଧୀନ ରହେ। ମାଗିବା ଖରାପ ନୁହେଁ, କିନ୍ତୁ କର୍ମ ବିନା ମାଗିବା ବ୍ୟର୍ଥ ଅଟେ। ଭଗବାନଙ୍କୁ ଶାନ୍ତି ମାଗନ୍ତୁ, ତାପରେ ଏହାକୁ ପ୍ରୟାସରେ ବ୍ୟବହାର କରନ୍ତୁ। ଗୁରୁଙ୍କୁ ଜ୍ଞାନ ମାଗନ୍ତୁ, ତାପରେ ଏହାକୁ ସାଧନାରେ ଲଗାନ୍ତୁ। ଜୀବନକୁ ସୁଯୋଗ ମାଗନ୍ତୁ, ତାପରେ ଏହାକୁ କାର୍ଯ୍ୟରେ ପରିଣତ କରନ୍ତୁ। ସାଙ୍ଗମାନେ, ଜୀବନରେ ଏକ ଗଭୀର ସତ୍ୟ ଅଛି। ମାଗିବା ଲୋକ ଯେତେବେଳେ ଯାଏ ମାଗୁଥିବ ସେତେବେଳେ ଯାଏ ତାର ଦାବି କେବେ ପୂରଣ ହୋଇପାରିବ ନାହିଁ। କାହିଁକି ନା ମାଗିବାର ଅର୍ଥ ହେଉଛି ଯେ ତୁମେ ଏହା ଗ୍ରହଣ କରୁଛ କି ତୁମର କିଛି ଅଭାବ ଅଛି। ଆଉ ଯେତେବେଳେ ଅଭାବର ଭାବନା ମନରେ ଆସିଯାଏ ସେତେବେଳେ ତୁମେ ଯେତେ ପାଇଲେ ମଧ୍ୟ ମନ କେବେ ସନ୍ତୁଷ୍ଟ ହୁଏ ନାହିଁ। ତୁମେ ଭଗବାନଙ୍କୁ ମାଗୁଛ, ମୋତେ ଏଇଟା ଦେଇଦିଅ, ମୋତେ ସେଇଟା ଦେଇଦିଅ। ଆରେ ଭାଇ, ଭଗବାନଙ୍କୁ କ'ଣ ତୁମେ ଦୋକାନୀ ବୋଲି ଭାବୁଛ କି? ସେ ଠେଲା ଗାଡ଼ି ଧରି ଠିଆ ହେଇଛନ୍ତି ଆଉ ତୁମେ କହୁଛ ପ୍ରଭୁ ମୋତେ ଏଇଟା ଦିଅ, ପ୍ରଭୁ ମୋତେ ସେଇଟା ଦିଅ। ଟିକିଏ ବିଚାର କରନ୍ତୁ। ଯଦି ତୁମକୁ ବାରମ୍ବାର ମାଗିବାକୁ ପଡ଼ୁଛି ତେବେ ଏହାର ଅର୍ଥ ହେଉଛି ଯେ ତୁମେ ପରିଶ୍ରମ କରୁନାହଁ। ତୁମେ ଦାୟିତ୍ୱରୁ ଦୂରେଇ ଯାଉଛ। ଜୀବନରେ ଯାହା ଚାହୁଁଛ ତାହା ମାଗିଲେ ମିଳିବ ନାହିଁ, ତାହା କେବଳ କର୍ମ ଦ୍ୱାରା ହିଁ ମିଳିବ। ସେଥିପାଇଁ ମାଗିବା ବନ୍ଦ କର। କାହିଁକି ନା ମାଗିବା ହେଉଛି ଦୁର୍ବଳତାର ଲକ୍ଷଣ ଆଉ କାମ କରିବା ହେଉଛି ଶକ୍ତିଶାଳୀର ଲକ୍ଷଣ। ଆଉ ମନେ ରଖନ୍ତୁ, ଏ ଜୀବନ ସବୁବେଳେ ଶକ୍ତିଶାଳୀ ମଣିଷକୁ ହିଁ ଦେଇଥାଏ, ଦୁର୍ବଳକୁ ନୁହଁ। ଧନ୍ୟବାଦ।